We must therefore keep ourselves engaged with the latest technology and stay ahead. Odisha has made great strides in skilling its youth, making them employable, and transforming Odisha into the skill capital of the world. BPUT Tech Carnival 2023. ମଞ୍ଚରୁ ଦକ୍ଷତା ବିକାଶରେ ଓଡ଼ିଶାର ବିଶ୍ୱସ୍ତରୀୟ ପରିଚୟକୁ ସ୍ୱୀକୃତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର ସ୍କିଲ୍ କ୍ୟାପିଟାଲ ପାଲଟିଛି ଓଡ଼ିଶା। ଦକ୍ଷତାର ଦ୍ରୁତ ବିକାଶ ଓଡ଼ିଶା ରୂପାନ୍ତରଣରେ ସହାୟକ ହୋଇଛି। ଯୁବକ ଯୁବତୀଙ୍କ ଦକ୍ଷତା ବିକାଶରେ ବଡ଼ ସୋପାନ ଅତିକ୍ରମ କରିପାରିଛି ଓଡ଼ିଶା। ସଫଳତାର ଏହି ଜୟଯାତ୍ରାରେ ୱାର୍ଲ୍ଡ ସ୍କିଲ୍ ସେଣ୍ଟର ଏକ ପ୍ରମୁଖ ଅନୁଷ୍ଠାନ ଭାବେ ଉଭା ହୋଇଛି। ବିଭିନ୍ନ ବାଣିଜ୍ୟରେ ଉନ୍ନତ ଦକ୍ଷତା ତାଲିମ ପ୍ରଦାନ କରିବାରେ ଏହା ପାଲଟିଛି ରୋଲ୍ ମଡେଲ। ସର୍ବଭାରତୀୟ ସ୍ତରରେ ନିଯୁକ୍ତି ଦେବାରେ ଓଡ଼ିଶାର ପ୍ରୟାସ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିକାଶର ଏହି ଅଧ୍ୟାୟରେ ଟେକ୍ନୋଲୋଜିର ମଧ୍ୟ ବଡ଼ ଭୂମିକା ରହିଛି। ରାଜ୍ୟର ଅଭିବୃଦ୍ଧି ଉନ୍ନତ ତଥା ଉଦୀୟମାନ ପ୍ରଯୁକ୍ତିବିଦ୍ୟା ଉପରେ ନିର୍ଭରଶୀଳ, ତେଣୁ ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଯୋଡ଼ି ରହିବା ନେଇ ଦିଗ୍ଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ସ୍କିଲ୍ଡ ଇନ୍ ଓଡ଼ିଶା ଏକ ବିଶ୍ୱସ୍ତରୀୟ ବ୍ରାଣ୍ଡ ହୋଇସାରିଛି। ଦକ୍ଷତା ବିକାଶ କ୍ଷେତ୍ରରେ ରାଜ୍ୟର 82 ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କାମ କରୁଛି। ମାଇନିଂ ହଉ, ଆପାରେଲ ହଉ, ଏମର୍ଜିଂ ଟେକ୍ନୋଲୋଜିସର ଆଜି ସବୁଠୁ ବଡ଼ ଆଜି ୱାର୍ଲ୍ଡ ସ୍କିଲ୍ ସେଣ୍ଟର। ଆଜି ଇଏ ଗୋଟେ ୱାର୍ଲ୍ଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। ତ ଆଜିକା ଦିନରେ ଇଏ ଗୋଟେ ନିଶ୍ଚିନ୍ତ ଭାବରେ ୱାର୍ଲ୍ଡର ଗୋଟେ ସ୍କିଲ୍ ମ୍ୟାନ୍ ପାୱାର ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟେ ବ୍ରାଣ୍ଡ ଗ୍ଲୋବାଲ ବ୍ରାଣ୍ଡ ହେଇସାରିଛି। ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟେ ଗ୍ଲୋବାଲ ବ୍ରାଣ୍ଡ ହେଇକି ଯାଇଛି। ଏବେ ଆପଣ ଜାଣିକି ବି ଖୁସି ହେବେ କି ଯେତେ ଯାହାର ସାଙ୍ଗରେ ଆମେ ସିଙ୍ଗାପୁରର ସାଙ୍ଗରେ ଯେ ଟାଇ ଅପ୍ କରିଛୁ, ଇଣ୍ଟରନ୍ୟାସନାଲ ସାର୍ଟିଫିକେସନ୍ ହେଉଛି ଆମର ଭେରିଏସ୍ ଷ୍ଟେଟ୍ସମାନଙ୍କ ପାଇଁ, ଯଦ୍ୱାରା ଆମ ପିଲାମାନେ ଦୁବାଇ, ସିଙ୍ଗାପୁର ଆଉ ବିଶ୍ୱର ବିଭିନ୍ନ ଭାଗରେ ଯାଇକି କାମ କରିପାରୁଛନ୍ତି। ଦକ୍ଷତା ବିକାଶ କରି ଉଜ୍ଜଳ ଟେକ୍ନୋକ୍ରାଟ ଗଢ଼ିବାରେ ବିପିୟୁଟିର ଅବଦାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ସମସ୍ତ ବୈଷୟିକ କଲେଜକୁ ନେଇ ଏକକ ପାଠ୍ୟକ୍ରମ ଓ ସିଲାବସ୍ କରାଯିବ। ଏଥିରେ ପିଲାଙ୍କ ମୋବିଲିଟି ପାଇଁ ଅନ୍ଲାଇନ୍ କୋର୍ସ ଓ ସ୍କିଲ୍ କୋର୍ସ ଦିଆଯିବ। ଗୋଟେ ମେଜର ଓ ଗୋଟେ ମାଇନର ଇଞ୍ଜିନିୟରିଂ କୋର୍ସ ଜରିଆରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି କରି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବାର ଲକ୍ଷ୍ୟ ରଖାଯାଇଛି। ସେହିପରି ଉଦ୍ୟୋଗୀ କରିବାକୁ ପିଲାଙ୍କୁ ଟ୍ରେନିଂ ଦିଆଯିବ। ଦକ୍ଷତା ବିକାଶକୁ ଆହୁରି ତ୍ୱରାନ୍ୱିତ କରିବାକୁ ଗବେଷଣା ଓ ଟ୍ରେନିଂ କ୍ଷେତ୍ରରେ ବିପିୟୁଟି ଓ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ବିପିୟୁଟିରୁ ପାସ୍ ଆଉଟ୍ ଓ ବର୍ତ୍ତମାନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ବି ଦକ୍ଷତା ବିକାଶ ମାଧ୍ୟମରେ ଉଦ୍ୟୋଗୀ ହେବା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଗକୁ ବିପିୟୁଟି ପକ୍ଷରୁ ଇଣ୍ଡଷ୍ଟ୍ରି କନ୍କ୍ଲେଭ୍ ବି କରାଯିବ। ଆମେ ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ଟାଇ ଅପ୍ କରିବା ପାଇଁ ପ୍ଲାନ୍ କରିଛୁ, ଇଣ୍ଡଷ୍ଟ୍ରି କନ୍କ୍ଲେଭ୍ କରିବା ପାଇଁ ପ୍ଲାନ୍ କରୁଛୁ। ବହୁତ ଗୁଡ଼ାକ ଇଣ୍ଡଷ୍ଟ୍ରି ବି ତାଙ୍କ ସହିତ ଆମେ ଏମ୍ଓୟୁ କରିବୁ। ଦେଖନ୍ତୁ, ପିଲାମାନଙ୍କର ଦରକାର, କଲେଜମାନେ ପିଲାମାନଙ୍କର ସ୍କିଲ୍ସ ଆଉ କମ୍ପିଟେନ୍ସି ବଢ଼େଇବା ଦରକାର। ପ୍ଲେସମେଣ୍ଟ ସେକ୍ଟର ହେଉ, ଇଣ୍ଡଷ୍ଟ୍ରି ସେକ୍ଟରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରକାର ପ୍ରୋତ୍ସାହନ ଅଛି ବିଭିନ୍ନ ଇଣ୍ଡଷ୍ଟ୍ରି ସେକ୍ଟରରେ ଇଞ୍ଜିନିୟରିଂ ପିଲାମାନଙ୍କୁ ନେଇ ଯୋଡ଼ିବା, ତା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। 2 ଦଶନ୍ଧି ତଳେ ଇଞ୍ଜିନିୟରିଂ ଶିକ୍ଷା ପାଇଁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ବା କର୍ଣ୍ଣାଟକ ଯାଉଥିଲେ ଓଡ଼ିଆ ଛାତ୍ରଛାତ୍ରୀ। ହେଲେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଓଡ଼ିଶା ଛାତ୍ରଛାତ୍ରୀଙ୍କ ସ୍ୱପ୍ନରେ ଲାଗିଛି ଡେଣା। ପ୍ରତିଷ୍ଠା ହୋଇଥିଲା ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ଏହା ଓଡ଼ିଆ ପିଲାଙ୍କୁ ଓଡ଼ିଶାରେ ରହି ଅଧ୍ୟୟନ କରିବାର ସୁଯୋଗ ଦେବା ସହ ନୂତନ ଟେକ୍ନୋକ୍ରାଟ ସୃଷ୍ଟି କରିବାରେ ସହାୟକ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ପ୍ରିୟ ପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।